ଏତେ ସକାଳୁ ଏତେ ସଜବାଜ ହେଇ ସ୍ୱାମୀ ସ୍ତ୍ରୀ ଆମେ କୁଆଡ଼େ ବାହାରିଲୁ, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା welcome କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ। ଭିଡ଼ିଓଟି ଥିଲା ସଂକ୍ରାନ୍ତି ଦିନର ଆଉ କୌଣସି କାରଣବଶତଃ ମୁଁ ଏଡ଼ିଟ୍ କରିବାକୁ ପୁରାପୁରି ଭୁଲି ଯାଇଥିଲି। ତ ପୁରା ଭୋରରୁ ଉଠି ମୁଁ ଗାଧେଇ ପାଧେଇ ମୋର ଠାକୁର ପୂଜା ସାରିଦେଇ ମୁଁ ପଳେଇ ଆସିଥିଲି ମୋର ଟିକେ ସ୍କିନ୍ କେୟାର ପାଇଁ। ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା ଆଉ ସବୁ ସଂକ୍ରାନ୍ତିରେ ମୁଁ ମୋ ଝିଅ ପାଇଁ ଶିବ ମନ୍ଦିରରେ ପୂଜା ଦେଇଥାଏ। ସଂକ୍ରାନ୍ତି ସହ ଆଜି ଶ୍ରାବଣ ମାସର ଶେଷ ସୋମବାର ମଧ୍ୟ ଥିଲା। ବହୁତ ଲୋକ ସଂକ୍ରାନ୍ତିକୁ ସଂକ୍ରାନ୍ତି ମଧ୍ୟ ମାନନ୍ତି ଆଉ ବହୁତ ଲୋକ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମଧ୍ୟ ମାନନ୍ତି। ତ ଯେଉଁମାନଙ୍କ ପାଇଁ ସଂକ୍ରାନ୍ତି ମାନିଥାନ୍ତି, ସେମାନଙ୍କର ଆଜି ମାସ ଲାଷ୍ଟ ହିଁ ଥିଲା ଆଉ ଯେଉଁମାନେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାନନ୍ତି, ତ ତାଙ୍କ ପାଇଁ ଶ୍ରାବଣ ମାସ ଶେଷ ହେଇନାହିଁ। ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଏକା ହିଁ ମନ୍ଦିର ଯାଇଥାଏ, କାହିଁକି ନା ମୋ ହଜବେଣ୍ଡଙ୍କର ଅଫିସ୍ ଲେଟ୍ ହେଇଯାଏ ବୋଲି। ହେଲେ ଆଜି କ'ଣ ହେଇଛି କେଜାଣି, ସିଏ ବି ବାହାରି ପଡ଼ୁଛନ୍ତି ମୋ ସାଙ୍ଗରେ ଆଜି ମନ୍ଦିର ଯିବା ଲାଗି। ତ ସେତିକି ଭିତରେ ମୋ ଝିଅ ବି ନିଦରୁ ଉଠି ପଡ଼ିଥିଲା ଆଉ ତାକୁ ଗାଧେଇ ପାଧେଇ ତାକୁ ବି କରିଦେଇଥିଲି ରେଡ଼ି। ଆଉ ଏପଟେ ହଜବେଣ୍ଡ ୱାଇଫ୍ ଆମେ ରେଡ଼ି ହେଇ ବାହାରି ଯାଇଥିଲୁ ମନ୍ଦିର। ତ ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର ଥିଲା, କାଳେ ବହୁତ ଭିଡ଼ ହେଇଯିବ ବୋଲି ମୁଁ ଆଜି ବହୁତ ସକାଳୁ ହିଁ ବାହାରି ଆସିଥିଲି, କାରଣ ସକାଳୁ ସକାଳୁ ମନ୍ଦିର ବହୁତ ହି ଫାଙ୍କା ଥାଏ ଆଉ ବହୁତ ଶାନ୍ତିରେ ମଧ୍ୟ ପୂଜା କରି ହେଇଯାଇଥାଏ। ତ ଶିବ ମନ୍ଦିରରୁ ପୂଜା ସାରି ମୁଁ ସିଧା ପଳେଇ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଦେଖନ୍ତୁ, ଜଗା ଆଜି ବହୁତ ହି ସୁନ୍ଦର ଦେଖାଯାଉଥିଲା। ସେଇ ଖୁସିରେ ଆପଣମାନେ ବି ଜଗାକୁ ଦର୍ଶନ କଲେ ନା, ତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ବୋଲି ଆଜି ନିହାତି ଲେଖିକି ଯିବେ। ତ ଠିକ୍ ସେତିକି ବେଳେ ଜଗାକୁ ତୁଳସୀ ଲାଗି ବି ଆଜି ହଉଥିଲା। ଦର୍ଶନ କରି ବହୁତ ଶାନ୍ତି ଲାଗିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ହଁ, ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବ ନେକ୍ସଟ ମିନି। ଜୟ ଜଗନ୍ନାଥ।